ବୁଢ଼ା ଭାଡ଼ି ଉପରେ ଧଡ଼ା ଧରି ଲୁଚି ବସିଥାଏ। ବୁଢ଼ୀ ଗଲାରୁ ଚିଙ୍ଗୁଡ଼ି ଦେଖିଲା ତାଟି ଲାଗିଛି। ଯେମିତି ନୀତି ଆସି ବାଟ ଫିଟେଇ ଘରେ ପଶେ ସେମିତି ସେଦିନ ଆସି ବସିଲା। ଭାତ ହାଣ୍ଡିରେ ମୁହଁ ବୁଡ଼େଇଲା ବେଳକୁ ବୁଢ଼ା ଦେଲା ଧଡ଼ାରେ ଠେଙ୍ଗାଏ। ଚିଙ୍ଗୁଡ଼ି ଏକାଥରକେ ଛଟପଟ ହୋଇ ନାରାୟଣ। ବୁଢ଼ା ସେ ଚିଙ୍ଗୁଡ଼ି ଟିକେ କ'ଣ କଲା, ଗୋଟାଏ ଟୋକେଇ ଘୋଡ଼େଇ ଦେଇ ତା ଉପରେ ଚକି ପଟେ ଥୋଇଦେଲା। ଚିଙ୍ଗୁଡ଼ିଟି ଟୋକେଇ ତଳେ ରଖିଥାଏ। ବୁଢ଼ୀ ଆସି ଘରେ ପହଞ୍ଚିଲା ବେଳକୁ ଦେଖେ ଏହି ସମାଚାର। ବୁଢ଼ା ବୁଢ଼ୀକି କହିଲା, ତୁ ଏ ଚିଙ୍ଗୁଡ଼ିକି ଆମ୍ବିଳ କରି ରଖେ, ମୁଁ ଯାଉଛି ହାଟ ବାଟ କରି ଆସେ। ୟା କହି ବୁଢ଼ା ଗଲା। ବୁଢ଼ୀ ହଳଦୀ ବେସର ଆମ୍ବୁଲ ଦେଇ ସେ ଚିଙ୍ଗୁଡ଼ିକି ଯତ୍ନ କରି ଆମ୍ବିଳ କଲା। ଲୁଣିଆ କି ଅଲଣା ହେଇଛି ଟିକେ ଚାଖିଲା, ଭାରି ସୁଆଦିଆ ଲାଗିଲା। ଆଉ ଟିକେ ଚାଖିଲା, ଚାଖୁ ଚାଖୁ ସବୁ ଯାକ ଚାଖିଦେଲା। ଦେଖିଲା ବେଳକୁ ହାଣ୍ଡିକ ଆମ୍ବିଳ ପୋଛା ପୋଛି, ହାଣ୍ଡିରେ ବକଟେ ସୁଦ୍ଧା ଲାଗିନାହିଁ। ବୁଢ଼ୀର ତ ହାଲକା ଶୁଖିଗଲା। ବୁଢ଼ା ତ ଏଇ ଲାଗେ ଆଇଲେ ଆଉ ରଖିବ ନାହିଁ। ପଛକୁ ବୁଢ଼ୀ କ'ଣ କଲା ନା, ଆପଣା ପିଚାରୁ ଖଣ୍ଡେ ମାଉଁସ କାଟି ତାକୁ କେଳେଇ ଧୋଇ ଧାଇ ଆମ୍ବିଳ କଲା, ଆଉ ତାକୁ ରଖିଦେଲା। ଏହିସବୁ କଥା ଛଉକା ବିରାଡ଼ି ଦେଖିଥାଏ। ଛଉକା ବିରାଡ଼ି ବୁଢ଼ୀ ଖାଇଲା ବେଳେ ମିଆଉ ମିଆଉ ହେଉଥିଲା। ବୁଢ଼ୀ କିନ୍ତୁ ତାକୁ ସେ ଚିଙ୍ଗୁଡ଼ି ଆମ୍ବିଳରୁ ଟିକେ ଦେଇନଥିଲା। ବିରାଡ଼ିର ସେଥିପାଇଁ ବୁଢ଼ୀ ଉପରେ ରାଗ ଥାଏ। ବୁଢ଼ା ଆସି ପହଞ୍ଚିଲା। ବୁଢ଼ୀ ତାକୁ ଭାତ କଂସା ଆମ୍ବିଳ ତକ ବାଢ଼ିଦେଲା। ବୁଢ଼ା ଖାଇ ବସିଥାଏ। ବୁଢ଼ୀର ଏଣେ ପିଚା ଟକଟକ ସଢ଼ ସଢ଼ ହେଉଥାଏ। ବୁଢ଼ୀ ଟିକେ ମାଲପା ମାରି ପିଚାକୁ ନିଆଁକୁ ଦେଖେଇ କତରା ଖଣ୍ଡେ ଘୋଡ଼ି ହୋଇ ଚୁଲି ଲଙ୍ଘା ପାଖରେ ପଡ଼ିଥାଏ। ବୁଢ଼ା ପଚାରିଲା, କିଲୋ ଏ କ'ଣ? ବୁଢ଼ୀ କହିଲା, ମୋତେ କମ୍ପ ଜ୍ୱର ଆସୁଛି, ଦିହ ସିରି ସିରେଇ ହେଉଛି। ତୁମେ ସେଥିରୁ କ'ଣ ପାଇବ? ତୁମେ ତୁମ ଦୁଃଖ ଧନ୍ଦାରେ ଯାଅ, ମୋ ଦିହ ପଛକୁ ଭଲ ହେଇଯିବନି। ମୁଁ ବଳେ ଆପଣା ମନକୁ ଝାଡ଼ି ଝୁଡ଼ି ହୋଇ ବସିବି। ଏତିକି ବେଳେ ଏ ଛଉକା ବିରାଡ଼ି କ'ଣ କରିଥାଏ ନା, ବୋବାଉଥାଏ ଆଉ କହୁଥାଏ, ମିଆଉ ମିଆଉ। ବୁଢ଼ୀ ଖାଉଥାଏ ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଥାଏ ପିଚା ମାଉଁସ। ମିଆଉ ମିଆଉ। ବୁଢ଼ୀ ଖାଉଥାଏ ଚିଙ୍ଗୁଡ଼ି ମାଛ, ବୁଢ଼ା ଖାଉଥାଏ ପିଚା ମାଉଁସ। ବୁଢ଼ୀ କହେ, ମଲା ଏ ନିଆଁ ଲଗା ବିରାଡ଼ିଟା କାହିଁ ଆଜି ଏମିତି ହେଉଛି, କାହିଁ ଏତେ ଉତରୁଛି? ବୁଢ଼ା ଥରେ ଶୁଣିଲା, ଦିଥର ଶୁଣିଲା, ତିନିଥର ଶୁଣିଲା। ବିରାଡ଼ି କହିଲା, ମିଆଉ ମିଆଉ। ମାଛ ଭାତ କରି ଗୁଣ୍ଡାଇ ଦେଲେ ମରମ କଥାଟି କହୁଁ।